1866 ମସିହାରେ ଏମିତି କ'ଣ ହେଇଥିଲା, ଯାହା ପାଇଁ ଓଡ଼ିଶାରେ ପ୍ରାୟ 40ରୁ 50 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ? ଲୋକମାନେ ଖାଇବାକୁ ନ ପାଇ ଭୋକ ବିକଳରେ ଗଛର ପତ୍ର ଖାଇବାକୁ ମଧ୍ୟ ପଛେଇ ନଥିଲେ। ରାସ୍ତାଘାଟ ଯୁଆଡ଼େ ଦେଖିବ, ଖାଲି ହାହାକାର ଚିତ୍ର। କେଉଁଠି ନିଜର ପାପର କଳରେ ନିଜର ପୁଅର ମୃତ୍ୟୁ ତ କେଉଁଠି ନିଜର ବାପା ନିଜର ପୁଅଟାକୁ, ନିଜର ଯୁବା ପୁଅଟାକୁ ନିଜର କାନ୍ଧରେ ନେଇକି ମଶାଣି ନେଇକି ଯାଉଥିବାର ଚିତ୍ର। ଏହି ଦୁର୍ଭିକ୍ଷକୁ ନଅ ଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଏ। ଆସନ୍ତୁ ଜାଣିବା, ଏହି ନଅ ଅଙ୍କ ଦୁର୍ଭିକ୍ଷ ପଛର କାହାଣୀ କ'ଣ। ସେତେବେଳେ ଇଂରେଜ ଶାସନ ଚାଲିଥାଏ। 1865 ମସିହାରେ ସବୁ ଠିକ୍ଠାକ୍ ଥିଲା। 1866 ମସିହା ବେଳକୁ ହଠାତ୍ ବର୍ଷା ହେବାଟା ବନ୍ଦ ହେଇଗଲା। ବର୍ଷା ବନ୍ଦ ହେବା ଫଳରେ ରାଜ୍ୟରେ ମରୁଡ଼ି ଦେଖାଗଲା। ମରୁଡ଼ି ଯୋଗୁଁ ଲୋକମାନେ ଖାଇବାକୁ ପାଇଲେ ନାହିଁ। ତାପରେ ବୋଝ ଉପରେ ନଳିତା ବିଡ଼ା ଭଳି ବର୍ଷା ସଙ୍ଗେ ସଙ୍ଗେ ତାପରେ ପ୍ରବଳ ବର୍ଷା ହେଲା ଆଉ ବର୍ଷାରେ ଚାରିଆଡ଼େ ବନ୍ୟା ଦେଖାଗଲା। ବନ୍ୟାରେ ଲୋକମାନଙ୍କର ଖାଇବା ପାଇଁ ଯାହା ସଞ୍ଚୟ ଥିଲା, ଅଳ୍ପ ଅଧିକ ଯାହା ସଞ୍ଚୟ ଥିଲା, ତାହା ମଧ୍ୟ ବନ୍ୟା ଜଳରେ ଧୋଇକି ନେଇକି ପଳାଇଗଲା। ତାପରେ ଆରମ୍ଭ ହେଲା ନଅ ଅଙ୍କ ଦୁର୍ଭିକ୍ଷର କରୁଣ ଚିତ୍ର। ଚାରିଆଡ଼େ ହାହାକାର। ଲୋକମାନେ କିଛି ଖାଇବାକୁ ପାଇଲେ ନାହିଁ। ଯୁଆଡ଼େ ଦେଖିବ, ପ୍ରାୟ କଙ୍କାଳ ପ୍ରାୟ ଚିତ୍ର। ଲୋକମାନେ ଭୋକ ବିକଳରେ ଖାଲି "ଅନ୍ନ ଦେହି, ଅନ୍ନ ଦେହି" ବୋଲି ଡାକୁଥାନ୍ତି। ଇଂରେଜ ସରକାର ଏହାକୁ ଜାଣି ପ୍ରାୟ 10 ଟନ୍ ଚାଉଳ ପଠାଇବାକୁ ଚାହିଁଲେ। କିନ୍ତୁ ସେତେବେଳେ ଆମର ରାସ୍ତାଘାଟ, ସ୍ଥଳପଥରେ ରାସ୍ତାଘାଟ ଏତେ ଅତ୍ୟନ୍ତ ସୁବିଧା ନଥିଲା। ଜଳପଥରେ ଯେଉଁ ଜାଗାକୁ ପଠାଇବା କଥା, ସେଇ ଜାଗାକୁ ସେମାନେ ଅନ୍ନ ପଠାଇ ମଧ୍ୟ ଥିଲେ। ଦେଖୁ ଦେଖୁ ଓଡ଼ିଶାରେ ପ୍ରାୟ ଏକ ବର୍ଷ ମଧ୍ୟରେ ପ୍ରାୟ 10 ଲକ୍ଷ ଲୋକ ମୃତ୍ୟୁବରଣ କରିଗଲେ ଏବଂ ଟୋଟାଲ 2 ବର୍ଷ ମଧ୍ୟରେ ପ୍ରାୟ 40ରୁ 50 ଲକ୍ଷ ଲୋକ ଓଡ଼ିଶାର ମୃତ୍ୟୁବରଣ କରିଥିଲେ। ଏହାକୁ ନଅ ଅଙ୍କ ଦୁର୍ଭିକ୍ଷ ଏଇଥିପାଇଁ କୁହାଯାଏ କି ଯେ ପୁରୀର ଗଜପତି ରାଜା ଦିବ୍ୟସିଂହ ଦେବଙ୍କର ରାଜତ୍ୱର ନବମ ବର୍ଷରେ ଏହି ଦୁର୍ଭିକ୍ଷ ଦେଖାଯାଇଥିବାରୁ ଏହାକୁ ନଅ ଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଏ। ଆପଣମାନେ କ'ଣ ଏହି ବିଷୟରେ ଆଗରୁ ଜାଣିଥିଲେ? ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।